आज एक लॉन्ग वीडियो करी ତେବେ ସେମାନେ ଜାଣିପାରିଲେ ଏହି ପାଖରେ ଅଛନ୍ତି ତେଣୁ ଏପରି ହେଉଛି। ଅଜଣା ବ୍ୟକ୍ତିଙ୍କୁ ତାଙ୍କ ଭାଗ ନେଇଯିବା ପାଇଁ କହିଲେ। ମାଠିଆର ଆସି ରୋଷେଇ ଘର ହେଲା। ପଶ୍ଚିମାଞ୍ଚଳରେ ସୁନାଗଡ଼କୁ ଶିକାର କରିବାକୁ ଆସିଲେ। ସେମାନେ ଏକ ସମ୍ବର ସୁନାଗଡ଼ରେ ମାତା ଦେବୀଙ୍କୁ ପୂଜା କରିବା ପାଇଁ ମାଠିଆରେ ଜଣେ ଥିଲେ। ଚାଳ ଉପରେ ପିତା ଘରରୁ ଜନ୍ମ
सीरियसली सही गोटे दिन मोर थिला एटा जे हम आज आसी आउत ना अरे आदिवासी मेला अब देखिए घरटा केंती चल तू तोर ये वाला ने मुठी दीचा असे ଏଇଟା ତ देखो ଓଡ଼ିଆ पाँचटा